ଅଧା ପନ୍ତରିଆ 5T ସ୍ମାର୍ଟ ସ୍କୁଲର ଭର୍ଚୁଆଲରେ ଉଦ୍ଘାଟନ କରି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ। କବି ସୂର୍ଯ୍ୟନଗର ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ 4 5T ସ୍କୁଲର ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ତରବରିଆ ଭାବେ ଉଦ୍ଘାଟନ କରିଥିବା ବେଳେ ଏହି ବ୍ଲକର 4 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ତୃତୀୟ ପର୍ଯ୍ୟାୟରେ ଉଦ୍ଘାଟନ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଏହାସହ ସ୍କୁଲ କର୍ତ୍ତୃପକ୍ଷ ଓ ଠିକାଦାରଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ ସମୟ ଅଭାବ ହେତୁ ସ୍କୁଲରେ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ରହିଥିବା ବେଳେ ଏହାକୁ ଉଦ୍ଘାଟନ କରାଯିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ତରବରିଆ ଭାବେ କାହିଁକି କରାଗଲା ଉଦ୍ଘାଟନ? ରହିଯାଇଥିବା ବାକି କାମ କେବେ ହେବ ସମ୍ପୂର୍ଣ୍ଣ, ତାହାକୁ ନେଇ ଏବେ ପ୍ରଶ୍ନ ଜୋର ଧରିଛି। ଭଲେ ସ୍କୁଲ ଚାଲୁ ନ ଚାଲୁ, ଆଉ ଭଲେ ସ୍କୁଲର ଛୁଆ ରୁହନ୍ତୁ କି ଟିଚର ନ ରୁହନ୍ତୁ କି ରୁହନ୍ତୁ, ତାହିଁରେ କ'ଣ ଯାଉଛି? ଆମେ ଇଲେକ୍ସନର ଗୋଟେ ଏଜେଣ୍ଡା ଧରିକି ଆମେ ଚାଲୁଛେ। ଇଲେକ୍ସନ ଆମେ କେଉଁ ପ୍ରକାର ଜିତିବା ସେ ଏଜେଣ୍ଡାରେ ଏମାନେ କାମ କରୁଛନ୍ତି। ସ୍ମାର୍ଟ ସ୍କୁଲ ଦେଖନ୍ତୁ, ଇଲେକ୍ସନ ସରିଲା ପରେ ସ୍ମାର୍ଟ ସ୍କୁଲ ନା ରହିବ, ନା ସ୍ମାର୍ଟ ବୋର୍ଡ଼ ରହିବ, ନା ସ୍ମାର୍ଟ ଚେରିଟେବୁଲ ରହିବ, ନା ତାର କୌଣସି ବ୍ୟବସ୍ଥା ରହିବ। କିଛି ଖାଇବା ପାଇଁ ସବୁ କରୁଛନ୍ତି, ଏଇଟା କିଛି ପିଲାମାନଙ୍କ ସୁବିଧା ପାଇଁ ସେମାନେ ଦେଖୁନାହାନ୍ତି। କେମିତି ଜଲ୍ଦି ଜଲ୍ଦି କରିବା, ଜଲ୍ଦି ଜଲ୍ଦି ପିସି ଖାଇଦେବା, ତାପରେ ଏ କାମ ଗଲା, ତାପରେ ନେକ୍ସଟ ଦେଖିବା ନେକ୍ସଟ ଆଉ ଥରେ ପିସି ଖାଇବା। ଏମାନେ କେବେ ବି ଟାର୍ଗେଟରେ କିଛି କାମ କରୁନାହାନ୍ତି, ଏଇଟା ବହୁତ ଦୁଃଖିତ। ମୁଁ ତ ଏ ଅଞ୍ଚଳରେ ବିଜେପି ଥାଇ ବହୁତ ଦୁଃଖିତ। କବି ସୂର୍ଯ୍ୟନଗର ବ୍ଲକ ବଡ଼ମୁହୁରୀ ଗ୍ରାମ ପଞ୍ଚାୟତର ସରକାର ଉନ୍ନତି ଉଚ୍ଚ ବିଦ୍ୟାଳୟର ଶ୍ରେଣୀଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ସେହିଭଳି କବି ସୂର୍ଯ୍ୟନଗର ଉଚ୍ଚ ବିଦ୍ୟାଳୟ ଆଠଗଡ଼ ପାଟଣାରେ ସ୍ମାର୍ଟ ଲାବରେଟୋରୀ, କମ୍ପ୍ୟୁଟର ରୁମ୍, ବାଉଣ୍ଡ୍ରୀ କାମ ମଧ୍ୟ ଅଧାପନ୍ତରିଆ ରହିଛି। ସେହିପରି ସହରର ମୁଖ୍ୟ ରାସ୍ତାରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍କୁଲର ନାମ ଫଳକ ସିମେଣ୍ଟ କଂକ୍ରିଟରେ ନିର୍ମାଣ ହେବାକୁ ଥିବାବେଳେ ଏହାକୁ ରାତି ଅଧିଆ ପ୍ଲାଏବୋର୍ଡରେ ବନାଯାଇ ଉପରେ ଟଙ୍ଗା ଯାଇଛି। ଅନ୍ୟପଟେ ବାଲ୍ୟସରା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ମାତ୍ର 40% କାମ ଶେଷ ହୋଇ 60% କାମ ବାକି ରହିଛି। ତାହେଲେ କାହିଁକି ପ୍ରଶାସନ ଓ ରାଜ୍ୟ ସରକାର ଏହାକୁ ଉଦ୍ଘାଟନ କଲେ? ଏହାକୁ ନେଇ ସାଧାରଣରେ ଉଠିଛି ଅନେକ ପ୍ରଶ୍ନ। ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ଦାୟୀ କହୁଛି ପ୍ରଶାସନ। ଏଇଟା କମ୍ ତରବରିଆ ଭାବେ ଏତେ ମାନେ ସାଙ୍ଗେ ସାଙ୍ଗେ କିଛି ନ କାମ ସରୁଣୁ, ଯେଉଁ କାମ ସ୍କୁଲ ଭାଙ୍ଗିଛି ସେଇଟା ତ କାମ ହେଉନି, ଯେଉଁ କାମ ହେଇକିରି ଅଛି ସେଇଟା କଲର୍ ମାରିକିରି ଏ ଟାଇପ୍ର କାମ କରିବା, କେଉଁ ଟାଇପ୍ର ଏଇଟା ଘୋଟାଲା ଚାଲିଛି। ଏଇଟା ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଅତି ଶୀଘ୍ର ଏଠାରେ ତଦନ୍ତ ଟିକେ କରନ୍ତୁ। ରାଜ୍ୟ ସରକାରଙ୍କ ଏହି ତରବରିଆ ଉଦ୍ଘାଟନରେ ପିସି କାରବାର ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଜିଲ୍ଲା ଓ ରାଜ୍ୟ ପ୍ରଶାସନ ହାତ ରହିଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ଗଞ୍ଜାମ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।